ଏକର ସମ୍ପତ୍ତି ଉପରେ ମୋର 2.5 ଲକ୍ଷ ଟଙ୍କା ଋଣ ହେଇଯାଇଛି। ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜା ବାବୁ ବଡ଼ ଲୋକ ହେଇଛି। ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର। ସମବାୟ ବିଭାଗରେ ବଡ଼ କେଳେଙ୍କାରୀ। ବାଲେଶ୍ୱର ଜିଲ୍ଲାରେ କେଳେଙ୍କାରୀ ନେଇଛି ମହାମାରୀ ରୂପ। ଦାହୁଦା ପରେ ଏବେ ନଜରକୁ ଆସିଛି ଛାନୁଆ ସମବାୟ ସମିତି। ଚାଷୀଙ୍କ ଟଙ୍କା ହରିଲୁଟ କରିଛନ୍ତି ସମବାୟ ବିଭାଗର କର୍ମଚାରୀ। ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ ପାଖାପାଖି 90 ଲକ୍ଷ ଟଙ୍କାର ଚୂନ ଚାଷୀଙ୍କ ଦେହରେ ଲଗାଇଛନ୍ତି ଖୋଦ ସମବାୟ ବିଭାଗର କର୍ମଚାରୀ। ଆଉ ପୁଣି ଥରେ ବିବାଦକୁ ଆସିଛି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ ବିଭାଗ। ଆଉ ସାରା ରାଜ୍ୟରେ ସମବାୟ ବିଭାଗର ବଡ଼ କେଳେଙ୍କାରୀ ହୋଇଥିବା ବେଳେ ସରକାର ସାଜିଛନ୍ତି ନୀରବ ଦ୍ରଷ୍ଟା। ଖୋଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗୁରୁଝେଟିଆ ପରେ ଏବେ ବାଲେଶ୍ୱର ସଦର ବ୍ଲକରେ ଆସିଛି ବଡ଼ ଦୁର୍ନୀତିର ଅଭିଯୋଗ। ଆଉ ବିବାଦରେ ଛାନୁଆ ସମବାୟ ସମିତି। ସମିତିର ପାଖାପାଖି 1200 ଚାଷୀ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଲୁଟ୍ ହୋଇଥିବାର ଅଭିଯୋଗ। ଖରିଫ ଫସଲ ନଷ୍ଟ ହେଲା ବନ୍ୟାରେ, ସେ ନଷ୍ଟ ହେଲା ଯେ ସେ ଜିନିଷ ପାଇବା କଥା ଜିନିଷ ପାଇନି। ସେମାନେ ଏକଥରେ ପଇସା ଦେଇଛନ୍ତି, ଇନ୍ସୁରାନ୍ସ ପଇସା ଦେଇଛନ୍ତି, କିନ୍ତୁ ପଇସା ପାଉନାହାନ୍ତି। ପୁଣି କ'ଣ ହେଇଛି ନା ଜମି ନାହିଁ, ସେ ଇନ୍ସୁରାନ୍ସ ପଇସା ନେଇଛନ୍ତି, ସେ ଲୋନ୍ ନେଇଛି, ତାର ପଟା ନାହିଁ, ଜମି ନାହିଁ, ତାକୁ ମଧ୍ୟ ସେ ଲୋନ୍ ଦିଆଯାଇଛି, ସେ ଇନ୍ସୁରାନ୍ସ ପଇସା ଦେଇଛି, କିନ୍ତୁ ସିଏ ଇନ୍ସୁରାନ୍ସ ପଇସା ପାଉନି। ଇନ୍ସୁରାନ୍ସ ପ୍ରିମିୟମ୍ ଭରି ଚାଲିଛି, ସିଏ ପ୍ରତ୍ୟେକ ବର୍ଷ ଭରି ଚାଲୁଛି, ସିଏ ଆଜି 20-25 ଭରି ଚାଲିଛି, ସେ ପଇସା ପାଉନାହାନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ, ଯାହା ଚାଷୀ ସମିତିକୁ ମାଗିଥିବା ଦସ୍ତାବିଜ, ଯେଉଁଥିରେ ଚାଷୀଙ୍କର ନାମ, ଜମି ଓ ବୀମା ରାଶିର ସୂଚନା ଅଛି। ବାହାବଳପୁର ଓ ଛାନୁଆ ପଞ୍ଚାୟତ ପାଇଁ ଚାଷୀଙ୍କ କ୍ଷୟକ୍ଷତିର ବୀମା ଟଙ୍କା ଆସିଥିବା ବେଳେ ସମବାୟ ସମିତିର ସମ୍ପାଦକ ତାକୁ ଚଞ୍ଚକତା କରି ବୀମା ଟଙ୍କା ହାତାଇ ନେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ହେଲେ କ'ଣ କହୁଛନ୍ତି ସମ୍ପାଦକ ଓ କ'ଣ କହୁଛନ୍ତି ଚାଷୀ, ଟିକେ ଶୁଣନ୍ତୁ। ସେ ଜମି ଯାହାର ନାହିଁ ସାର୍, ସେମାନେ ତାଙ୍କ ବାପ ନେଉଥିଲେ, ବାପ ପରେ ପୁଅ ନେଲେଣି, କିନ୍ତୁ ସେମାନଙ୍କର ସେଇ ରେକର୍ଡ଼ ଯେ ଥିଲା ତାପରେ ସେମାନେ ବିକ୍ରି କରିଦେଇ ସାରିଲେଣି, କିନ୍ତୁ ସେଇ ମାନେ ଋଣଟା ଖାଲି ରିନୁଆଲ୍ କରୁଛନ୍ତି, ଇନ୍ସୁରାନ୍ସଟା ଦେଉଛନ୍ତି, କିନ୍ତୁ ତାଙ୍କର ରେକର୍ଡ଼ ପତ୍ର ଠିକ୍ ନାହିଁ। ସେଇପରି ପାଇଁ ଯାହାର ରେକର୍ଡ଼ ପତ୍ର ଠିକ୍ ନାହିଁ, ଯେତେବେଳେ ନେଟ୍ ପଟା ସିଏ ମାଗିଲେ, କିନ୍ତୁ ନେଟ୍ର ନାହିଁ ସେମାନଙ୍କର ଇଏ ହେଇନି, ସେଇପାଇଁ ସେମାନେ ପାଇପାରିଲେନି। ଏମାନେ ତାଙ୍କ ନିଜ କାମ କରୁଛନ୍ତି, ନିଜ ନାଁରେ ସବୁ ନେଇଛନ୍ତି, ଆଉ କ'ଣ ଇନ୍ସୁରାନ୍ସ କମ୍ପାନୀ ଦେଇନଥିବ, ଏମାନେ ତାଙ୍କର ଡାଟା ଠିକ୍ ଦେଇନାହାନ୍ତି। ଏବେ ଟିକେ ନଜର ପକାନ୍ତୁ ସମ୍ପାଦକ କ'ଣ କହୁଛନ୍ତି ତଦନ୍ତ ପାଇଁ ଯାଇଥିବା ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ସହକାରୀ ପରିଚାଳକଙ୍କ ସାମ୍ନାରେ। ଆପଣ ଯେଟା ଦେଇଛନ୍ତି ଯେଉଁ ଲୋକର ଜମି ନାହିଁ ସେଇ ଲୋକଙ୍କର ଇନ୍ସୁରାନ୍ସ କଭରେଜ କରି ଦିଆଯାଇଛି ଅନ୍ୟ ପଞ୍ଚାୟତ ଜମି ଆଣି, ଏବଂ ଯେଉଁ ଲୋକଙ୍କର ଜମି ଅଛି ସେମାନଙ୍କର ଅନ୍ୟ ଜିପିରେ ଅପଲୋଡ଼ କରାଯାଏ, ଯାହାଫଳରେ କି ଯେଉଁ 3ଟି ଜିପି ଆପଣଙ୍କର ଛାନୁଆ, ବାହାବଳପୁର ଏବଂ ଦୁବ୍ଲାଗଡ଼ି, ଛାନୁଆ ବାହାବଳପୁରରେ କ୍ଲେମ୍ ମିଳିଛି ଏବଂ ଦୁବ୍ଲାଗଡ଼ି କ୍ଲେମ୍ ମିଳିନାହିଁ। ତେଣୁ ବାହାବଳପୁରର ଜମି ଥାଇ ସେଇ ଲୋକର ଦୁବ୍ଲାଗଡ଼ି ଜମିରେ ଯେଉଁ ଅପଲୋଡ଼ କରାଗଲା, ଯାହାଫଳରେ କି ସେମାନେ ଇନ୍ସୁରାନ୍ସ କ୍ଲେମ୍ ପାଇବାରେ ବଞ୍ଚିତ ହୋଇଛନ୍ତି, ତେଣୁ ଏଇଟା ଗୋଟେ ଦୁଃଖଦ କଥା। ଏହା ପୂର୍ବରୁ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ଦାହୁଣଦା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଖୋଦ ସରକାରଙ୍କୁ ଲିଖିତ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହାର ସମାଧାନ ରାସ୍ତା ବାହାରିପାରୁନି। ଆଉ ଏବେ ଛାନୁଆ ସମବାୟ ସମିତି ଦୁର୍ନୀତି କଥା ପଚାରିବାରୁ କ'ଣ କହୁଛନ୍ତି ପୂର୍ବତନ ମନ୍ତ୍ରୀ ଓ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା। ମୁଁ ଲେଖିଦେଇଛି, ସରକାରକୁ ଲେଖିଦେଇଛି, ଚାଲିଲେ ଲେଖିଦେଇଛି, ଇନକ୍ୱାରୀ ଚାଲିଛି ବୋଲି କହୁଛନ୍ତି। ମୁଁ ଆଉ ତା ବିଷୟରେ ସେକ୍ରେଟେରୀ ତଥା ଅନ୍ୟାନ୍ୟ ଷ୍ଟାଫ୍ ରହିଛନ୍ତି, ସେମାନେ ଏଇ 20 ଖରିଫ ଫସଲର ଇନ୍ସୁରାନ୍ସ ବାବଦର 80-90 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକରୁ ଆରମ୍ଭ କରି ନୟାଗଡ଼ ଯାଏଁ ସବୁଠି ଚାଷୀଙ୍କୁ କରାଯାଉଛି ହରିଲୁଟ, ଚାଷୀଙ୍କୁ କରାଯାଉଛି ଶୋଷଣ, ରାସ୍ତାରେ ଲୋକେ କରୁଛନ୍ତି ପ୍ରତିବାଦ, ରାସ୍ତାରେ ଜଳୁଛି ସମବାୟ ମନ୍ତ୍ରୀଙ୍କ କୁଶପୁତଳିକା। ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ହେଉଛି ପ୍ରତିବାଦ।
दि एकर संपत्ति पर मोर अढ़ाई लक्ष टा ऋण हो जाए गोचर गोदा जो देखे बिक्री खाई तथापि तथापि पेट बुला ना जे आम गरीब लोक पेट मारिकी नहीं राजा बड़ लोक आमर मेन राजा स्वाई एवं वीरेन्द्र प्रताप स्वाई अरेस्ट करने दरकार ए सबु सत्य काहीकि बदनाम मंत्री विरुद्ध में कार्यानुष्ठान होनी ताकु नहीं सृष्टि होइछि बड़ प्रश्न। बालेश्वर रु प्रकाश महांती रिपोर्ट अर्गस न्यूज।